ଗଛ ଭାଙ୍ଗିଲା, ଘର ବି ଭାଙ୍ଗିଲା। ବାତ୍ୟା ଆଶ୍ରୟସ୍ଥଳୀରେ ଥିବାବେଳେ ଘର ଭିତରେ ପଶିଲା ପାଣି। ଇଏ ହେଉଛି ଧାମରା ଅଞ୍ଚଳର ଦୃଶ୍ୟ, ଯେଉଁଠି ଆମେ ଆପଣଙ୍କୁ ଦେଖାଉଛୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ଅର୍ଥାତ୍ ଧାମରେଙ୍କ ମନ୍ଦିର ସାମ୍ନାରେ ଥିବା କିଛି ପରିବାରଙ୍କ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଘର ଭାଙ୍ଗିଛି ଏବଂ ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ବାତ୍ୟା ଯାଇଛି ସତ, କିନ୍ତୁ ବାତ୍ୟା ପରର ଦୁଃଖ ଏବେ ଦ୍ୱିଗୁଣିତ ହୋଇଛି। ଲୋକେ ବର୍ତ୍ତମାନ ସାହାରା ଜୁଟେଇ ପାରୁନାହାନ୍ତି, ପୁଣି ଥରେ ପୂର୍ବ ପରିସ୍ଥିତିକୁ କେମିତି ଫେରିବେ। ମାଉସୀ, ବାତ୍ୟା ସମୟରେ କ'ଣ ହେଲା? ଏ ଘର ଭାଙ୍ଗିଲା, କିଏ କିଏ ସବୁ ଆସୁଛନ୍ତି ଯାଉଛନ୍ତି, କ'ଣ କହିଲେଣି? କେହି ବାପ ଏଠି ନେତା କଥା ନାହାନ୍ତି, ଗରିବ ଦୁଃଖ କେହି ବୁଝୁନାହାନ୍ତି, କେହି ଆମକୁ ପଚାରୁନାହାନ୍ତି। ଆମେ ଭଙ୍ଗା ଘରରେ ପଡ଼ୁଛୁ। ଆଜି କିନ୍ତୁ ବାତ୍ୟାରେ ଘର ନଷ୍ଟ ହେଲା। ହଁ, ବାତ୍ୟାରେ ଘର ନଷ୍ଟ ହେଇଗଲା। ଆପଣଙ୍କ ଘର ହେଇଛି ନା ଆହୁରି ସମସ୍ତଙ୍କ ଘର? ସମସ୍ତେ ଆମ ଘର ତ ହେଇଛି, ସମସ୍ତଙ୍କ ଘର ହେଇଛି, ହେଇଥିବ ବାପ। ଗରିବ ଲୋକଙ୍କ ଆଡ୍ରେସ୍ ଚାଳ ଘର ଭାଙ୍ଗି, ପକ୍କା ଘର ଅଛି, ପକ୍କା ଘର ଅଛି। ସରକାରଙ୍କୁ କ'ଣ କହିବ? କ'ଣ କହିବି ବାପା, ଗରିବ ଦୁଃଖ ଜଣାଉଛି, ଯାହା ଗରିବ ଦୁଃଖ ଶୁଣି ସରକାର। ମଉସା, କେମିତି କ'ଣ ଭାଙ୍ଗିଲା ଘର କୁହନ୍ତୁ? ରାତି 3:30 ବେଳେ ଏ ଯେଉଁ ପବନ ବଳିଲା, ଆମେ ସମସ୍ତେ ଉଜାଗର ଥିଲୁ, ଥିଲାବେଳେ ଇଏ କାଣ୍ଡୁଟି ପଡ଼ିଗଲା, ସେଠି ପିଲା ତ ଧରିକି ଘର ସହ ବୁଡ଼ି ହେଇ ପାରିକି ଯାଇଛି। ହଁ, ଯେତେବେଳେ ଭାଙ୍ଗିଲା ଡର ଲାଗିଲା? ହଁ, ଡର ମାନେ କ'ଣ, ଗୋଟେ ଇଏ ଯେଉଁ ଟିଭି ଟିଭି ଗୋଟେ ଯାଇଛି, ଆଉ ଗୋଟେ ସେ ଯେଉଁ ବୁଲା ପାଇଁ ତା ଯୌଥ ଦାନ ଜିନିଷ ଯାଇଛି, ସବୁ ଟିଭି ଦେଖିବେ ଚାଲ। ଆମର ବହୁତ ଜିନିଷ କ୍ଷତି ହେଇଛି, ବହୁତ ଜିନିଷ କ୍ଷତି ହେଇଯାଏ। ଆପଣ ଘର ଏଇଠି ହେଇଛି ନା ସମସ୍ତଙ୍କ ଗାଁରେ ହେଇଛି? ନା, ପ୍ରାୟ ଲୋକଙ୍କର ଏଠି ଗାଁରେ ନଦୀକୂଳ ଆମର। ଆଜ୍ଞା, ନଦୀକୂଳ ବହୁତ ଲୋକଙ୍କର। ଆଜ୍ଞା, ସରକାରଙ୍କୁ କ'ଣ କହିବେ? ସାହାଯ୍ୟ ମାଗୁଛୁ, ଯେ ସାହାଯ୍ୟ ନକଲେ ଆଉ ହବନି। ଯାହା ହଉ, ଗରିବ ଲୋକ ଆଉ ସାହାଯ୍ୟ ନକଲେ ଆମ ଲୋକଙ୍କର କିଛି କ୍ଷତି ହେଲାନି? ଗରିବ ଲୋକ ନା, ଗରିବଙ୍କର ହେଉଛି, ଧନୀର ବି ହେଇଛି। କ'ଣ ଏଠି ତ ଆମେ ସରକାରକୁ ଆମେ ନିବେଦନ କରୁଛୁ ଯେ ଆମକୁ କିଛି ସାହାଯ୍ୟ କରନ୍ତୁ। ଏଠି ତ ନେତା ନାହାନ୍ତି ନା, ଆଜି 5 ଦିନ ହେଲା ଯେଉଁ ହାଉଲିଙ୍ଗ ହେଉଛି, ଯେ ବାତ୍ୟା ହେଉଛି, ଲୋକଙ୍କ ପାଇଁ ଜିଲ୍ଲା ପରିଷଦ ନାହିଁ କି ସରପଞ୍ଚ ନାହିଁ, କେହି ଲୋକ ପାଇଁ ମାନେ କେଉଁଠି ଥଇସ୍ଥାନ କରିବା ପାଇଁ ଏଠି କହିଲୁ, ସେ ଲୋକ ନାହାନ୍ତି ନେତା ନାହିଁ। କିନ୍ତୁ ଭୋଟ୍ ବେଳେ ଆସିବେ, ବାବୁ ଆଜ୍ଞା କହିବେ, ମାଉସୀ ଖୁଡ଼ି ଦାଦା କହିକି ଭୋଟ୍ ନେବେ, କିନ୍ତୁ ଏବେ କେହି ଦେଖିବାର ନାହିଁ। ଲୋକଙ୍କ ମନରେ ବିତୃଷ୍ଣାର ଭାବ, 5 ଦିନ ହେବ ଯେତେବେଳେ ବାତ୍ୟା କଥା ଆସିଲା ସେତେବେଳେ ନେତା ଆସିଲେ ନାହିଁ, କି ସଚେତନ କଲେ ନାହିଁ, କି ଲୋକଙ୍କୁ ରହିବାର ବ୍ୟବସ୍ଥା ସଠିକ୍ ରୂପେ କଲେ ନାହିଁ। ଅନେକ ଲୋକ ସ୍ଥାନାନ୍ତରିତ ପ୍ରକ୍ରିୟାରୁ ବଞ୍ଚିତ ରହିଲେ, ଯାହାର ପରିସ୍ଥିତି ଆଜି ସେମାନେ ବିପଦ ମୁହଁରୁ ବଞ୍ଚିଛନ୍ତି ଏବଂ ଟିକେକୁ ସେମାନେ ସେମାନଙ୍କର ଜୀବନ ପାଇଛନ୍ତି। ତେବେ ଅପେକ୍ଷା, ସରକାରଙ୍କୁ ଥିବା ଅନୁରୋଧ, ସରକାରଙ୍କର ସାହାଯ୍ୟ କେବେ ଏମାନଙ୍କ ନିକଟରେ ପହଞ୍ଚୁଛି, ଘର ସେମାନେ କେବେ ମରାମତି କରି ପୁଣି ଥରେ ପୂର୍ବବସ୍ଥାକୁ ଫେରୁଛନ୍ତି, ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ୍ ହେମନ୍ତ ସେଟ୍ଟିଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।